ଶୀତ ଦିନେ ଅଧିକ ଦେଖାଯାଏ ଚର୍ମଜନିତ ସମସ୍ୟା। ତ୍ୱଚା ଶୁଷ୍କ ପଡିବା ସାଙ୍ଗକୁ କୋଳା ପଡିଯାଏ। ଶୁଖିଲା ତ୍ୱଚାକୁ କେମିତି କରିବେ ସତେଜ, କେଉଁ କ୍ରିମ ଓ ମଶ୍ଚରାଇଜର ବ୍ୟବହାର କରିବେ, କେଉଁ ସବୁ ଖାଦ୍ୟ ଖାଇବେ, କେତେ ପରିମାଣର ପାଣି ପିଇବେ, ଓଠଫଟା, ଗୋଡ଼ଫଟା ଓ ରୂପି ଭଳି ସମସ୍ୟା ଠାରୁ କେମିତି ଦୂରେଇ ରହିବେ, ଏଥର ପ୍ରେସ୍କ୍ରିପ୍ସନରେ ଶୀତଦିନେ ସ୍କିନ୍ କେୟାର ପରାମର୍ଶ ଦେବେ ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ସୁଜାତା ଦୋରା। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଥଣ୍ଡା କାଶ ଅଧିକ ଦିନ ଲାଗି ରହୁଥିଲେ କ'ଣ କରିବେ ଜାଣନ୍ତୁ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ମାନସ କୁମାର ନାୟକଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।